ଭାରତକୁ ଲାଗିଲା ଶକ୍ତ ଝଟକା। ଇଣ୍ଡିଆ ଅଷ୍ଟ୍ରେଲିଆ ମଧ୍ୟରେ ଥିବା ଦିନିକିଆ ସିରିଜ୍ ଖେଳିପାରିବେନି ଭାରତର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍। ଦୋସ୍ତ, ଆପଣମାନେ ନିଶ୍ଚିତ ଭାବରେ ଜାଣିବାକୁ ଚାହୁଁଥିବେ କିଏ ସେଇ ଖେଳାଳି ଜଣକ। ହେଲେ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଦୋସ୍ତ, ଯେପରିକି ଆପଣମାନେ ଜାଣିଛନ୍ତି, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ସିରିଜ୍ 17 ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଅଛି। ଗତ ଟେଷ୍ଟ ସିରିଜ୍ ନିଜ ନାମରେ କରିବା ପରେ ଭାରତୀୟ ଖେଳାଳିମାନେ ଆଗକୁ ଆସୁଥିବା ଦିନିକିଆ ସିରିଜ୍ ପାଇଁ ଜୋରଦାର ଅଭ୍ୟାସ ଜାରି ରଖିଛନ୍ତି। ହେଲେ ୟା ଭିତରେ କ୍ରିକେଟ ପ୍ରେମୀମାନଙ୍କ ପାଇଁ ଏକ ହୃଦୟ ବିଦାରକ ଖବର ସାମ୍ନାକୁ ଆସିଛି। ନିଜର ଦର୍ଶନୀୟ ବ୍ୟାଟିଂର ପ୍ରଦର୍ଶନ କରି ଭାରତକୁ ବହୁ ମ୍ୟାଚ୍ ଜିତାଇଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ଏହି ସିରିଜ୍ରୁ ସମ୍ପୂର୍ଣ୍ଣ ଭାବରେ ଦୂରରେ ରହିବେ। ନିଜ ପିଠିରେ ହୋଇଥିବା ଆଘାତ କାରଣରୁ ତାଙ୍କର ସ୍କାନ୍ କରିବା ପାଇଁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ଡାକ୍ତରଙ୍କ କହିବା ଅନୁସାରେ ଯେପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ଭାବେ ଠିକ୍ ନ ହୋଇଯାଇଛନ୍ତି, ସେ ପର୍ଯ୍ୟନ୍ତ ସେ ଖେଳରୁ ଦୂରରେ ରହିବେ।